ଦେଖନ୍ତୁ ଯେଉଁ ଟୀକାଟା ଆମର ତିଆରି ହେଇଥିଲା ପ୍ରଥମେ ତାକୁ ବେସ୍ କରି କରାହେଇଥିଲା, ଯଦି ସେକେଣ୍ଡ ୱେଭ୍ ହେବ କିମ୍ବା କରୋନା ବହୁତ ବେଶୀ ହେବ, କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ଅଲମୋଷ୍ଟ କଣ୍ଟ୍ରୋଲ ହେଇଛି ଆଉ ସେକେଣ୍ଡ ୱେଭ୍ ବି ଆମେ ପାଉନୁ, କିନ୍ତୁ ଫର୍ ପ୍ରିଭେଣ୍ଟିଭ୍ ମେଜର୍ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଆପଣ ଦେବା ପାଇଁ ଚାହୁଁଛି। ପ୍ରିଭେଣ୍ଟିଭ୍ ମେଜର୍ରେ ଯେଉଁ ଲୋକ ଦରକାର ତାଙ୍କୁ ହିଁ ସରକାର ଦେବ, ଯେମିତି 1 କୋଟି ହେଲ୍ଥ ୱାର୍କର, 2 କୋଟି ପୋଲିସ୍ ଆର୍ ଭଲେଣ୍ଟିୟର୍ସ ଏଣ୍ଡ 26 କ୍ରୋର୍ସ ପବ୍ଲିକ୍, ଯେଉଁମାନେ ଏବଭ୍ 50 ବର୍ଷ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି 30 କୋଟି ଲୋକଙ୍କୁ ଦେବ ଭ୍ୟାକ୍ସିନ୍, ଯେଉଁମାନେ ସେନ୍ସିଟିଭ୍ ଲୋକ, ଯେଉଁମାନଙ୍କର ହେବାର ଚାନ୍ସ ଅଛି, ତାପରେ ଦେଖା ହେବ। ଯଦି କରୋନା ବ୍ୟାପୁଛି ତାହେଲେ ଜେନେରାଲ୍ ପବ୍ଲିକ୍କୁ ଭ୍ୟାକ୍ସିନେସନ୍ କରାହେବ, ଯଦି ଦେଖା ହେବ ତାପରେ ଆଉ କରୋନା ବ୍ୟାପୁ ନାହିଁ ତାହେଲେ ଏତିକିରେ ହିଁ ଲିମିଟ୍ କରିଦିଆହେବ। ତେଣୁ ସେହି ହିସାବରେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିକି ହିଁ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ଥାର୍ଡ ଷ୍ଟେଜ୍ କରିଛନ୍ତି। ତେଣୁ ଭାବୁଛି ଫାର୍ଷ୍ଟ ଷ୍ଟେଜ୍ରେ କଣ୍ଟ୍ରୋଲ୍ ହୋଇଯିବ। ସାର୍, ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ କୁହାଯାଇଛି, ଯେ ଅନେକ ତା ଭିତରେ ମଧ୍ୟ କ୍ୟାଟେଗୋରିଆ ମଧ୍ୟ ରହିଛି, ରେଜିଷ୍ଟ୍ରେସନ୍ ସବୁ କରିବେ, ତାପରେ ଅନିର୍ଦ୍ଧାରଣ ମଧ୍ୟ କରାଯିବ 1 ଘଣ୍ଟା ପାଇଁ, ଯେତେବେଳେ ଇଞ୍ଜେକ୍ସନ୍ ଟୀକା ଦିଆଯିବ, ସେ ରେଜିଷ୍ଟ୍ରେସନ୍ କ'ଣ ପାଇଁ କରାଯାଉ, ତା'ର କ'ଣ ବିଶେଷ? ଦେଖନ୍ତୁ, ଭ୍ୟାକ୍ସିନ୍ ଯେଉଁ ଦିଆହେଉଛି ସାଇଡ୍ ରିଏକ୍ସନ୍ ବି ହେଉଛି, ତେଣୁ ଭ୍ୟାକ୍ସିନ୍ ଫାଷ୍ଟ ଭ୍ୟାକ୍ସିନ୍ ଏମର୍ଜେନ୍ସି ପାଇଁ ଅଣାହେଇଛି, ତା'ର ପ୍ରପର 100% ସର୍ଭେ ହେଇନାହିଁ। ଏମର୍ଜେନ୍ସି ବେସିସ୍ ଦେଲାବେଳେ ଲୋକଙ୍କ ରେସ୍ପନ୍ସିବିଲିଟି ସରକାରଙ୍କର, ତେଣୁ ଲୋକଙ୍କୁ 30 ମିନିଟ୍ ଅବଜରଭେସନ୍ ରଖାହେବ, ପ୍ଲସ୍ ତାଙ୍କୁ ଗୋଟେ ଦିଆହେଉଛି ଆପ୍ ମୋବାଇଲ୍ରେ, ତାକୁ ଟ୍ରେକ୍ କରିହେବ, ତାଙ୍କର କ'ଣ ରୋଗ ହେବ ଜାଣିହେବ, ରିଏକ୍ସନ୍ କ'ଣଟା ଜାଣିହେବ। ତେଣୁ ଆଉ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ଏଇ ଲୋକଙ୍କୁ ଦିଆହେବ, ସେମାନେ ପୂର୍ବରୁ ଆପ୍ଲାଏ କରିବେ, ଯେଉଁ ସେଇ କ୍ରାଇଟେରିଆରେ ଆସୁ ତ ତା'ହେଲେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ, ଇମ୍ୟୁନାଇଜେସନ୍ ତୁମେ କରିବ। ପ୍ଲସ୍ ଯେହେତୁ ଇମ୍ୟୁନାଇଜେସନ୍ 30 ମିନିଟ୍ ଜଣକୁ ଦିଆହେବ, ତେଣୁ ଭାବନ୍ତୁ ଗୋଟେ ଦିନେ ମ୍ୟାକ୍ସିମମ୍ 100 କି 200 ଲୋକଙ୍କୁ ଦେଇହେବ ଭ୍ୟାକ୍ସିନେସନ୍, ତା'ଠୁ ବେଶୀ ଲୋକଙ୍କୁ ଦେଇହେବ ନାହିଁ। ତେଣୁ ଏଇଟା ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ, ଗୋଟେ ଡକ୍ଟର, 4 ଜଣ ହେଲ୍ଥ ୱାର୍କର ରହିବେ, 30 ମିନିଟ୍ ଅବଜର୍ଭ କରିବେ, 3ଟା ରୁମ୍ ରହିବ, ପ୍ଲସ୍ ଯେହେତୁ କରୋନା କଣ୍ଟ୍ରୋଲ୍ ହୋଇଛି ତେଣୁ ସେମାନେ ନିଅନ୍ତୁ ହେଲ୍ଥ ୱାର୍କର ପ୍ଲସ୍ ସେନ୍ସିଟିଭ୍ ଲୋକ, ସେମାନେ ଏଇ କ୍ରାଇଟେରିଆ ଅନୁସାରେ ନେବେ। ଯେହେତୁ କରୋନା କୁହାଯାଉଛି, କିନ୍ତୁ ଲୋକମାନେ ଏବେ ବି ସଚେତନ ହେବାର ମଧ୍ୟ ଅଭାବ ରହିଛି, ଯେହେତୁ 30 କୋଟି ହେଲ୍ଥ ୱାର୍କର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ବା ଯେଉଁମାନେ ବୟସ୍କ ବ୍ୟକ୍ତି ତାଙ୍କୁ ଦିଆଯିବ, ଅନ୍ୟ ଯେଉଁ ଲୋକମାନେ ରହିଲେ ସେମାନଙ୍କୁ କେମିତି ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ? ଦେଖନ୍ତୁ, ଯେଉଁ ଆମ ବର୍ତ୍ତମାନ କରୋନା ଗ୍ରାଫ ବହୁତ କମିଯାଇଛି, ଜେନେରାଲ୍ ପବ୍ଲିକ୍ ବି ଖୋଲିଗଲାଣି, ଟ୍ରାନ୍ସପୋର୍ଟେସନ୍ ଖୋଲିଗଲାଣି, ତାପରେ ବି କରୋନା ଗ୍ରାଫ ବଢ଼ୁନାହିଁ, ତା ମାନେ କରୋନା ଅଲମୋଷ୍ଟ କଣ୍ଟ୍ରୋଲ୍ ହୋଇଯାଇଛି। ହୋଇପାରେ ପବ୍ଲିକ୍ ଆୱେର୍ନେସ୍ ପାଇଁ କଣ୍ଟ୍ରୋଲ୍ ହୋଇଛି, ହୋଇପାରେ ଆଣ୍ଟିବଡି ପାଇଁ କଣ୍ଟ୍ରୋଲ୍ ହୋଇଛି, କିଛି କାରଣରୁ କରୋନା ବର୍ତ୍ତମାନ କଣ୍ଟ୍ରୋଲ୍ ହୋଇଛି, ଅଲରେଡ଼ି ସବୁ ଫ୍ରି ହୋଇଗଲାଣି, ତେଣୁକରି ଆମେ କେବେ ଏକ୍ସପେକ୍ଟ କରୁନୁ ଆଉ ଦ୍ୱିତୀୟ ୱେଭ୍ ଗୋଟେ ପାଇବୁ ବୋଲି। ତେଣୁ ଆପଣ ରିସ୍କ ଫ୍ୟାକ୍ଟର୍ ଦେଖିକି ପ୍ଲସ୍ ସର୍କମ୍ଷ୍ଟାନ୍ସେସ୍ ଦେଖିକି ହେଲ୍ଥ ୱାର୍କର ପ୍ଲସ୍ ଯେଉଁମାନେ ଅଛନ୍ତି ଏଜେଡ୍ ଲୋକ, ତାଙ୍କୁ ଭ୍ୟାକ୍ସିନେସନ୍ କରାହେବ। କଟକରେ ବର୍ତ୍ତମାନ ଯେଉଁ ଆଣ୍ଟିବଡି ଦେଖାଯାଇଥିଲା, ଭଲ ଆଣ୍ଟିବଡି ବର୍ତ୍ତମାନ ରହିଛି, ତ ଲୋକଙ୍କ ଭିତରେ ଆଣ୍ଟିବଡି ଯଦି କ୍ରିଏଟ୍ ହେଇଛି ତାହେଲେ ଆଉ କ'ଣ ଲୋକମାନଙ୍କୁ ସେଥିରେ ଆପ୍ଲିକେସନ୍ ମଧ୍ୟ? ଦେଖନ୍ତୁ, ଆଣ୍ଟିବଡି ଯେଉଁ ତିଆରି ହେଇଛି କେତେ ଦିନ ପାଇଁ ତିଆରି ହେଇଛି ବର୍ତ୍ତମାନ ସୁଦ୍ଧା ତା ଡାଟା ନାହିଁ। ଆଣ୍ଟିବାୟୋଟିକ୍ ଆପଣ ଆଣ୍ଟିବଡି ମାସେ ପାଇଁ ତିଆରି ହେଉଛି କି 2 ମାସ ପାଇଁ ତିଆରି କି 3, କୌଣସି ଡାଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ପ୍ଲସ୍ ଆପଣ ଦେଖନ୍ତୁ, 50% କି 60% ବାକି ଲୋକ ତ ବର୍ତ୍ତମାନ ସୁଦ୍ଧା ଆଣ୍ଟିବଡି ଡେଭଲପ୍ କରିନାହାନ୍ତି, ତ ସେମାନେ ଭଲନେରେବୁଲ୍ ଷ୍ଟେଜ୍ରେ ଅଛନ୍ତି। ତେଣୁ ଆଣ୍ଟିବଡିଜ୍ ହେଉ କି ଯାହା ବି ହେଉ, ଓଭରଅଲ୍ ଆପଣ ଯଦି ଦେଖିବେ କରୋନା ଗ୍ରାଫ ବହୁତ କମିଯାଇଛି, ଟେଷ୍ଟରେ ବହୁତ ନେଗେଟିଭ୍ ହେଇଛି, ତେଣୁ ଆମେ ଗୋଟେ ଭଲ ଷ୍ଟେଜ୍ରେ ଅଲମୋଷ୍ଟ ପହଞ୍ଚିଯାଇଛୁ।